नमो भगवते वासुदेवाय ओम नमो भगवते गुरुदेवाय ओम नमो भगवते शिशु अनंताय गुरु ब्रह्मा गुरु विष्णु गुरुदेव महेश्वर गुरु साक्षात परम ब्रह्म तस्मै श्री गुरवे नमः कृष्णाय वासुदेवाय देवकी नंदनाय च नंद गोप कुमाराय गोविंदाय नमो नमः पंकज नाभाय नमः पंकज मालिने नमः पंकज नेत्राय नमस्ते पंकजा श्री कृष्ण गोविंद हरे मुरारे हे नाथ नारायण वासुदेव कृष्ण गोविंद हरे मुरारे हे नाथ नारायण वासुदेव श्री कृष्ण गोविंद हरे मुरारे हे नाथ नारायण वासुदेव श्री कृष्ण गोविंद हरे मुरारे हे नाथ राधे राधे वासुदेव श्री कृष्ण गोविंद हरे मुरारे हे नाथ नारायण वासुदेव श्री कृष्ण गोविंद हरे मुरारे हे नाथ नारायण वासुदेव हरे मुरारे मधुकैट भारे गोविंद गोपाल मुकुंद सूरे हरे मुरारे मधुकैट भारे गोविंद गोपाल मुकुंद सूरे जगेश नारायण कृष्ण विष्णु निराश्रय मान जगदीश रक्ष जगेश नारायण कृष्ण विष्णु निराश्रय मान जगदीश रक्ष जगेश नारायण कृष्ण विष्णु निराश्रय मान जगदीश रक्ष जगेश नारायण कृष्ण विष्णु निराश्रय परमाराध्य परम प्रेममय चिन्मय चिदिघन चिदानंद रूपी मदीय प्राण इष्ट मोर भगवान क्षीराब्दी साई शिशुनंद चरणारविंद रे ए सेवक विनम्र प्रणाम निवेदन करुचि मोर गुरुदेव विश्व प्रेमी बलिया समस्त सद्गुरुदेव स्वरूप विनम्र प्रणाम निवेदन करुचि एवं अगणित श्रोताबंधु मान पितृमातृकल्पर यह सेवक प्रणाम निवेदन करुवपीढ़ी मान शुभेच्छा प्रदान कर सज्जन राति हब सका हब ये से नियति इच्छा आमे आमर विचारधारा को जिते बेले पर्यंत परिवर्तन न करिबा आमको सेते बेले पर्यंत केही ए संसार रे परिवर्तन करि परिबे नाही निजे स्वयं भगवान मध्ये से दिन जाईथिले दुर्योधन पाखकु सभा बसिछि एवं से सभा मध्ये रे कहउचंती जे हे दुर्योधन मु पांडव मानंग पक्षरु मते शांति दूत भाव रे मते पठेई छंती तमे मो कथा सुनिबो अधिक किछि दरकार नै मात्र पांचटी गां माने पांच पड़ा दरकार आउ किछि दरकार नै किंतु मनुष्य जे बेले अहंकार वशवर्ती हो जाए सेते बेले से अज्ञान ज्ञानता भितरे टिके ज्ञान रे कथा आसे नै एटे सही कथा हेछि दुर्योधन मना करिसेंदी कहिसेंदी ना मु पांच पड़ा कोण मु छुंची अग्र रे मध्य टिके जागा देबिनी से पांडव मानुं
ଦେଖନ୍ତୁ କେତେ ବଡ଼ ଶାନ୍ତିର ସନ୍ଦେଶ ଧରିକି ଆସିଥିଲେ, କେତେ ବଡ଼ ଶାନ୍ତିର ପ୍ରସ୍ତାବ ଧରିକି ଆସିଥିଲେ। ଯାହାକୁ ଟିକେ ହଁ ମାରିଦେଇଥିଲେ ନିଶ୍ଚିତ ଭାବରେ ଯୁଦ୍ଧ ହେଇନଥାନ୍ତା ଏବଂ ଶାନ୍ତି କେବଳ ଶାନ୍ତି ହେଇଥାନ୍ତା। ମଣିଷ ନିଜର ଅହଙ୍କାର ବଦଳରେ ଯେଉଁ ଭାଇ ସହିତ ପିଲାଦିନେ ଯେଉଁ ଭାଇ ସହିତ ଆନନ୍ଦରେ ମଣିଷ ଖେଳୁଥାଏ, ଆଜିର ସମାଜରେ ଆପଣ ଦେଖନ୍ତୁ ସେଇ ଭାଇ ଭାଇ ଭିତରେ ଝଗଡ଼ା ଲାଗୁଛି, ସେଇ ଭାଇ ଭାଇ ଭିତରେ କଳି ଲାଗୁଛି। ଏବଂ ଦୋଷ ଅବକାର ଭାଇ ଯେଉଁ ସ୍ତ୍ରୀଟିକୁ ଆଣିଛି ସେ ସ୍ତ୍ରୀ ଲୋକଟିର ଦୋଷ ହବ। ଏଠି କେବଳ ମହାଭାରତରେ ନୁହଁ, ଆଜି ପ୍ରତିଟି ପରିବାର ଭିତରେ ଗୋଟିଏ ମହାଭାରତ ଭଳି ଯୁଦ୍ଧ ଲାଗିଛି, ସଂଘର୍ଷ ଲାଗିଛି। ପ୍ରତିଟି ପରିବାର ଭିତରେ କହୁଛନ୍ତି ଇଏ ଧନ ମୋର, ସେ ଧନ ମୋର, କିନ୍ତୁ ଧନ କାହାର ନୁହଁ, କିନ୍ତୁ ଆମେ ଆମର ଉତ୍ତରଦାତାମାନଙ୍କ ପାଇଁ ଧନ ସଞ୍ଚୟ କରିବା ପାଇଁ ଭାଇ ଭାଇ ଭିତରେ ଗଣ୍ଡଗୋଳ ଲାଗିଯାଉଛି। ଏ ପରିବାର ଭିତରେ ମେରୁଦଣ୍ଡ ହେଉଛନ୍ତି ଯୁବପିଢ଼ି, ଆଉ ସେଇ ଯୁବପିଢ଼ିମାନଙ୍କୁ ଶିକ୍ଷା ଦିଆଗଲା, ସେମାନେ ଶିଖିଲେ ତୋର ମୋର ଭାବନା ଆଗ ପରିବାର ଠାରୁ ଆଗେ ଶିଖିଲେ। ମାଡ଼ ଗୋଳ ଗଣ୍ଡଗୋଳ ଏସବୁ ଲାଗି ତମେ କାହାକୁ କହିବ, ତମେ କେଉଁ କଥା କହିବ, କେଉଁ ଶିକ୍ଷା ଦେବ? ଗୋଟେ ପରିବାରକୁ ଗୋଟିଏ ଝିଅଟି ଆସି ସେ ପରିବାରକୁ ଠିକ ଭାବରେ ଗଢ଼ିବା ବଦଳରେ ସିଏ ଗଣ୍ଡଗୋଳ ହେଉଛି କାହିଁକି? ସେଇ କଥାକୁ ଆଗ ଦୃଷ୍ଟିଗୋଚର କରିବା ଉଚିତ। ପ୍ରତିଟି ମା ମାନେ ତାଙ୍କ ଝିଅମାନଙ୍କୁ ଉତ୍ତମ ସଂସ୍କାର ଉତ୍ତମ ଶିକ୍ଷା ଦେବା ଉଚିତ, ଆଉ ପ୍ରତିଟି ପୁତ୍ରମାନଙ୍କର ପିତା ମାତା ମାନେ ମଧ୍ୟ ତାଙ୍କ ପୁତ୍ରକୁ ସେଇଭଳି ସଂସ୍କାର ଦେବା ଉଚିତ ଯେ ଅନ୍ୟ ନାରୀଙ୍କୁ କିଭଳି ସମ୍ମାନ ଦିଆଯିବ। ପ୍ରତିଟି ପୁତ୍ର ପ୍ରତିଟି କନ୍ୟା ଯଦି ସେମାନେ ନିଜର ଭବିଷ୍ୟତକୁ ନ ଗଢ଼ିବେ, ଏକ ମହାନ ଲକ୍ଷ୍ୟକୁ ସାଧନା କରିବା ପାଇଁ ଯଦି ସେମାନେ ଏକ ବିରାଟ ବଡ଼ ମନ ନ କରିବେ, ତାହେଲେ ବିରାଟ ବଡ଼ ମଣିଷ ମଧ୍ୟ ହେଇପାରିବେ ନାହିଁ। ସେଦିନ ଦେଲେନି, ପରବର୍ତ୍ତୀ ସମୟରେ କ'ଣ ହେଲା ଦେଖନ୍ତୁ, କେବଳ ନଷ୍ଟ ନଷ୍ଟ ନଷ୍ଟ। ତ ସେଇ କଥାକୁ ଆଧାର କରି ଆମେ ମଧ୍ୟ ଚିନ୍ତନ କରିବା ପ୍ରିୟ ସଜ୍ଜନ, ଯଦି ଗୋଟେ ପରିବାର ଭିତରେ ଯଦି ଗୋଟିଏ ଗଣ୍ଡଗୋଳରେ ଗୋଟିଏ ଝଗଡ଼ାରେ ଯଦି ପରିବାର ଭିତରେ ବିଖଣ୍ଡିତ ହେଇଯାଉଛି, ଭାଇ ଭାଇ ଭିତରେ ବିଖଣ୍ଡିତ ହେଇଯାଉଛି, ବାପ ପୁଅ ଭିତରେ ବିଖଣ୍ଡିତ ହେଇଯାଉଛି, ଜଣେ ଗୁରୁଜନ ତାଙ୍କର ଚୁଟି ପାଚି ଯାଇଛି, ବୟସ ପାଖାପାଖି 65 ରୁ 70 ପାଖାପାଖି ହେବ, ଆସିକି ସିଏ ବାବାଙ୍କୁ କହୁଛନ୍ତି ଯେ ବାବା ମୋର 2 ପୁତ୍ର, ଗୋଟେ ପୁଅ କଟକରେ ରହୁଛି, ଗୋଟେ ପୁଅ ବାଲେଶ୍ୱର ଚାକିରି କରୁଛନ୍ତି, ମୋତେ 9 ମାସ ହେଲାଣି ଥରେ ଯେ ଫୋନ୍ କରିନାହାନ୍ତି, ବାହା ହେଇଛନ୍ତି, ତାଙ୍କର ବି ପିଲା ଛୁଆ ଅଛନ୍ତି, ଯଦି ମୁଁ ଫୋନ୍ କରୁଛି ସେମାନେ କହୁଛନ୍ତି ତମେ ସେ ଜାଗା ବିକିକି, କଟକ ପୁଅ କହୁଛି ଜାଗା ବିକିକି ତମେ ମୋ ପାଖକୁ ପଳେଇ ଆସ, ମାନେ ଯାହା ଧନ ଅଛି ବିକି ଦେଇକି ମୋ ପାଖକୁ ଆସି ସେ ଟଙ୍କାଟା ମୋତେ ଦେଇଦେଇକି ମୋ ପାଖରୁ ରୁହ। ସାନ ପୁଅ କହୁଛି ସେ ଜମିଗୁଡ଼ା ମୋ ନାଁରେ ଲେଖିଦିଅ। ପ୍ରିୟ ସଜ୍ଜନ, ଆପଣ ଥରୁ ଟିକେ ଚିନ୍ତା କରନ୍ତୁ, ସେ ବାପାଟି କ'ଣ ପୁତ୍ର ଜନ୍ମ ହେବା ବେଳେ ଖୁସି ହେଇନଥିବ? ବାପାଟି ଜନ୍ମ ହେବା ପୁତ୍ରଟି ଜନ୍ମ ହେବା ବେଳେ ବାପାଟି ବହୁତ ଖୁସି ହେଇଥିବ, ଆନନ୍ଦ ହେଇଥିବ, ଖୁସିରେ ମିଠା ବାଣ୍ଟିଥିବ, ଛୋଟରୁ କେମିତି ଭଲ ଭାବରେ ପାଠ ପଢ଼ିବ, ନହେଲେ ପିଲାମାନେ ଚାକିରି କରିଛନ୍ତି ମାନେ ବାପା ନିଶ୍ଚିତ ଭାବରେ ଭଲ ଭାବରେ ପାଠ ପଢ଼େଇଛନ୍ତି, ଭଲ ଭାବରେ ପାଠ ପଢ଼େଇଥିବ। ପୁତ୍ର ବାହା ହେଇସାରିଛି, ତାର ଛୁଆ ପିଲା ହେଇସାରିଛନ୍ତି, କିନ୍ତୁ ବାପାକୁ 9 ମାସ ହେଲା ଫୋନ୍ କରିନି, ବାପା କେମିତି ଅଛି ସେ କଥା ବୁଝୁନାହାନ୍ତି। ବାପା ଆଜି ସେ ବାପା କହୁଛନ୍ତି, ସେ ବାପା ଆଜି କହୁଛନ୍ତି ଯେ ଯେଉଁ ପୁତ୍ରମାନେ ମୋତେ 9 ମାସ ହେଲା ଫୋନ୍ ଟିକେ କରିନାହାନ୍ତି, ମୁଁ କେମିତି ଅଛି ବୁଝିନାହାନ୍ତି।
ମୁଁ ଏକୁଟିଆ ରୋଷେଇ କରୁଛି, ଏକୁଟିଆ ବଞ୍ଚିଛି। ମୁଁ ତାଙ୍କ ନାଁରେ ଜମି ଲେଖିଦେବା ପରେ ଏମାନେ ମୋତେ କେମିତି ପଚାରିବେ, ମୋତେ କେମିତି ଗ୍ରହଣ କରିବେ, ମୋତେ ଘରୁ ବିଦା କାହିଁକି ନ କରିଦେବେ। ଦେଖନ୍ତୁ ପ୍ରିୟ ପ୍ରିୟ ସଜ୍ଜନ, ଆପଣ ଟିକେ ଏ କଥାକୁ ଲକ୍ଷ୍ୟ କରନ୍ତୁ। ପୁତ୍ରକୁ ଜନ୍ମ କରିବା ପରେ ମଧ୍ୟ ଆଜି ବାପା ବିଶ୍ୱାସ କରିପାରୁନାହିଁ। ଯେଉଁ ପୁତ୍ରକୁ ଲାଳନ ପାଳନ କରିକି ନିଜ କୋଳରେ ବଢ଼େଇକି ନିଜ ହାତରେ ତାକୁ ଗଢ଼ିଛି, ସେ ପୁତ୍ର ପ୍ରତି ଆଜି ପିତାର ଆଜି ବିଶ୍ୱାସ ନାହିଁ। ଆଜି ତାହେଲେ ପ୍ରିୟ ସଜ୍ଜନ, ଏଠି ମୋର କହିବାର ଉଦ୍ଦେଶ୍ୟ ହେଉଛି, ମୋ କହିବାର ଆକାଂକ୍ଷା ଏହା ରହିଛି ଯେ ଆପଣମାନେ ଚିନ୍ତା କରନ୍ତୁ, ସେଇ ପୁତ୍ରମାନେ କେତେବେଳେ ଦେଶ ପାଇଁ କି ସେବା କରିପାରିବେ ମୋତେ କୁହନ୍ତୁ। ଯେ ନିଜ ପିତାଙ୍କର କଥାକୁ ବୁଝି ନ ପାରୁଛି, ପିତା ଧନ ସମ୍ପତ୍ତି ରଖିଛନ୍ତି, ସେ ବଡ଼ ପୁଅ ନାଁରେ ନ କରନ୍ତୁ କିମ୍ବା ସାନ ପୁଅ ନାଁରେ ନ କରନ୍ତୁ, ଧନଟା କାହା ପାଇଁ ରଖିଛନ୍ତି, ସେ କାହା ପାଇଁ ସଞ୍ଚିତ କରିଛନ୍ତି, ସେ କାହା ପାଇଁ ମୁଣ୍ଡ ଝାଳର ତୁଣ୍ଡରେ ମାରିକି ରଖିଛନ୍ତି, କାହା ପାଇଁ ଆପଣ କୁହନ୍ତୁ। ସେଇ ପୁତ୍ର ପାଇଁ ମୋର ଦୁଇଟା ପୁଅ ଏକରେ ଜମିରେ ହବନି, ମୁଁ ଚାରି ଏକ ଜମିରେ ଗଲେ ଦୁଇ ପୁଅ ନେବେ। କିନ୍ତୁ ଆଜି ପୁଅମାନେ କ'ଣ କରୁଛନ୍ତି, ନିଜ ସ୍ତ୍ରୀ ନିଜ ଛୁଆ ପିଲାକୁ ପାଇକି ଆନନ୍ଦରେ, ଅର୍ଥ ଅଛି ନା, ଆନନ୍ଦରେ ସେମାନେ ରହୁଛନ୍ତି। ସେମାନେ ନିଜେ ମଧ୍ୟ ଭୁଲି ପାରୁଛନ୍ତି କି ତାଙ୍କର ମଧ୍ୟ ପୁତ୍ର ଅଛି। ବୃଦ୍ଧ ବୟସ ହେଲା ପରେ କ'ଣ ହବ, ଆତ୍ମନ୍ ନିଦ୍ରା ପରି ହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ। ତମେ ଥରେ ନିରୀକ୍ଷଣ କର, ତମେ ସେ ଚିନ୍ତାର ଲୋଚନକୁ ଦୂରେଇ ଦେଇକି ତମେ ଥରେ ନିରୀକ୍ଷଣ କର। କାହିଁକି ନା ଆଜିର ପ୍ରତିଟି ପିତା ମାତା ମାନେ ଆମେ ଖାଲି ନିଜ ପିଲାମାନଙ୍କୁ ପାଠ ପଢ଼େଇ ଚାଲିଛେ, ମୋ ପୁଅ କେମିତି ଟପର ହବ, ମୋ ପୁଅ କେମିତି କ୍ଲାସ୍ର ଫାଷ୍ଟ ହବ, ମୋ କେମିତି ବଡ଼ ଚାକିରି କରିବ, ଆମେ ତାକୁ ଗୋଟେ ବଡ଼ ବିଜନେସ୍ମ୍ୟାନ୍ ବନେଇ ଦେଉଛେ। ତୁ ଏତେ ଟଙ୍କାର ପାଠ ପଢ଼ିଲୁ ମାନେ ତୋ ପାଇଁ ପାଠପଢ଼ାରେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ମାନେ ତାକୁ ତୋ ପାଇଁ ପାଠପଢ଼ା 10 ଲକ୍ଷ ଟଙ୍କା ଖର୍ଚ୍ଚ, ତୋ ପାଇଁ ପାଠପଢ଼ାରେ 5 ଲକ୍ଷ ଟଙ୍କା ଖର୍ଚ୍ଚ, ତାକୁ ଏଇ କଥା ବାରମ୍ବାର କହି କହି ତା ମନ ଭିତରେ ଏଭଳି ଏକ ଭାବନା ସୃଷ୍ଟି କରିଯାଉଛି, ସିଏ ଗୋଟେ ବେପାରୀ ହେଇଯାଉଛି। ବାପ ପୁଅ ଭିତରେ ଭାବଟାକୁ ବୁଝିପାରୁନି, ବାପ ପୁଅକୁ ଶିଖେଇବା ଦରକାର, ତତେ ମୁଁ ଏତେ ଟଙ୍କା ଖର୍ଚ୍ଚ କରିଛି ମାନେ ତୁ 5 ଲକ୍ଷ ଲୋକମାନଙ୍କୁ କେମିତି ସେବା ଦେବୁ। କେବେ ଦିନ କହିନଥିବ ମୁଁ ଆପଣମାନଙ୍କୁ କହୁଛି, ସେ ବାପ କେତେବେଳେ କହିନଥିବ ତତେ 5 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି ପାଠ ପଢ଼ୁଛି, ବାପାରେ ତୁ ଯେମିତି ଗରିବ ଲୋକମାନଙ୍କର ଅସହାୟ ମା ମାନଙ୍କର ସେବା ଟିକେ କରିବୁ, ରୋଗୀମାନଙ୍କର ସେବା କରିବୁ, ଅନାଥ ପିଲାମାନଙ୍କୁ ଟିକେ ପାଠ ପଢ଼ିବୁ, ଇଏ କଥା କହିନଥିବେ। ତୁ ଦେଖିବୁ ଟିକେ କେମିତି କ'ଣ ସେ ଚାକିରି କରିବ, ଚାକିରି ନ ହେଉଛି ଦେଖିବୁ କେତେ ଟଙ୍କା ପଡ଼ିବ, ମୁଁ ପଛେ ତାଙ୍କୁ ମାନେ ଲାଞ୍ଚ ଦିଆହବ, ଏ କଥା ବାପା କହିଥିବ। କିନ୍ତୁ ବାପା ସେ କଥା କହିନଥିବ, ଯଦି ବାପା ସେ କଥା କହିଥାନ୍ତା ନିଶ୍ଚିତ ଭାବରେ 100ରୁ 100% କଥା ହେଉଛି ପୁତ୍ର ଉତ୍ତମ ହେଇଥାନ୍ତା, ଲୋକଙ୍କର ସେବା କରିଥାନ୍ତା ଏବଂ ପିତାମାତାଙ୍କର ସେବା ଗୋଡ଼େ ଗୋଡ଼ି କରିଥାନ୍ତା। ଉଦ୍ଦେଶ୍ୟ ଆଗେ କ'ଣ ରହୁଛି, ଆମର ଉଦ୍ଦେଶ୍ୟ କ'ଣ ରହୁଛି, ଆମେ ଯେଉଁ ରାସ୍ତାରେ ଚାଲୁଛେ, କେଉଁ ରାସ୍ତାରେ ତୁମେ ଚାଲୁଛ ତାକୁ ଯେତିକି ଲକ୍ଷ୍ୟ ନ କରାଯାଏ, ମଣିଷର ଉଦ୍ଦେଶ୍ୟଟାକୁ ଲକ୍ଷ୍ୟ ଦେଖାଯାଏ, କେଉଁ ଉଦ୍ଦେଶ୍ୟ ଦେଇକି ଆମେ ସାଧରିତ ହେଉଛେ, ଆମ ଜୀବନର ଉଦ୍ଦେଶ୍ୟ କ'ଣ ରହିଛି। ପ୍ରିୟ ସଜ, ସକାଳ ସମୟ ଆପଣଙ୍କୁ ଅଧିକ ବା କ'ଣ କହିବି ମୁଁ, ଏ ସେବକ ଆପଣଙ୍କୁ ଅଧିକ ବା କ'ଣ କହିବ, ଆପଣମାନେ ମଧ୍ୟ ଏ ସଂସାର ବିଷୟରେ ବହୁତ ଜାଣିଛନ୍ତି। କିନ୍ତୁ ଯେତେବେଳେ ମୁଁ ଏ ଦୃଶ୍ୟକୁ ମୋ ନିଜ ଆଖିରେ ଶତାଧିକ ଏ ଦୃଶ୍ୟକୁ ଦେଖିଲି, ସେତେବେଳେ ମୋ ମନ ଭିତରେ ଆନ୍ଦୋଳିତ ହେଉଛି, କ'ଣ ସତରେ ମୋର ଆଗାମୀ ଯୁବପିଢ଼ିମାନେ, ଆଗାମୀ ଦେଶର ଭବିଷ୍ୟତମାନେ ସେମାନେ କ'ଣ ଏଭଳି ହେବେ, ଯଦି ଏଭଳି ପିତାମାତାଙ୍କ ସହିତ ଯଦି ଛଳନା କରିବେ, ନିଶ୍ଚିତ ଏ ଦେଶକୁ ସହିତ ଛଳନା କରିବା ପାଇଁ ତାଙ୍କୁ ଗୋଟିଏ ସମୟ ଲାଗିବ, ଗୋଟିଏ କ୍ଷଣ କମାଇ ଲାଗିବନି। ପ୍ରିୟ ସଜ୍ଜନ, ବେଳ ହୁଅ ସାବଧାନ, ସାବଧାନ ହେବାର ସମୟ, ଏ ପିଢ଼ି ପରେ ପିଢ଼ି କେବଳ ଯେ ଏ କଥା ଲାଗିବ ତାହା ନୁହଁ,
ଦେଖନ୍ତୁ ଆମେ ଯେମିତି କରିଥିବା ତାର ପରିଣାମ ସ୍ୱରୂପ ତାହା ହିଁ ହେଇକି ଥାଏ। ଶଙ୍କୁନି କାହିଁକି ଶଙ୍କୁନି କ'ଣ ପାଇଁ ପ୍ରତିଶୋଧ ପରାୟଣ ହେଲେ ଶଙ୍କୁନି ତାଙ୍କ ଭିତରେ କ'ଣ ହେଲା କାହିଁକି ସେ ପ୍ରତିଶୋଧ ପରାୟଣ ହେଲେ ତାଙ୍କ ପ୍ରତିଶୋଧ ପରାୟଣର କାରଣ ଥିଲା ଗାନ୍ଧାର ରାଜା ସୁବଳ ଯାହାଙ୍କର ପୁତ୍ର ହେଉଛନ୍ତି ଶଙ୍କୁନି ଯାହାଙ୍କର କନ୍ୟା ହେଉଛନ୍ତି ଗାନ୍ଧାରୀ ଦୁର୍ଯ୍ୟୋଧନଙ୍କର ମା ଗାନ୍ଧାରୀ ଗାନ୍ଧାର ରାଜା ହେଉଛନ୍ତି ସୁବଳ ତାଙ୍କର ଶହେ ପୁତ୍ର ମଧ୍ୟ ତାଙ୍କର ମଧ୍ୟ ଶହେ ପୁତ୍ର ଥିଲେ ଗୋଟିଏ ବୋଲି କନ୍ୟା ଥିଲେ ଦେଖିବା ପାଇଁ ବହୁତ ସୁନ୍ଦର ଥିଲେ ପିତାମହ ଭୀଷ୍ମ ରାଜସିଂହାସନକୁ ସୁରକ୍ଷା ଦେବାର ଦାୟିତ୍ୱକୁ ମୁଣ୍ଡ ଉପରେ ନେଇଯାଇଛନ୍ତି କିନ୍ତୁ ତାଙ୍କର କେତେ ଗୁଡ଼ିଏ ବିଚାର ଭୁଲ ପାଇଁ ସେ ଶରଶଯ୍ୟାରେ ପଡ଼ିଲେ କେତେ କେତେ ବିଚାର ସେ ଭୁଲ କରିଦେଇଛି ଧୃତରାଷ୍ଟ୍ରଙ୍କୁ ବିବାହ କରାଇବେ ଧୃତରାଷ୍ଟ୍ର ହେଉଛନ୍ତି ଅନ୍ଧ ସେ ଅନ୍ଧ ଧୃତରାଷ୍ଟ୍ରଙ୍କୁ ବିବାହ କରାଇବେ ବୋଲି ସେ ଗାନ୍ଧାର ରାଜ ସୁବଳଙ୍କ ପାଖକୁ ଯାଇଛନ୍ତି ଏବଂ ସେଠାରେ କହିଛନ୍ତି ଯେ ତୁମର କନ୍ୟା ସହିତ ମୋର ଯିଏ ରହିଛନ୍ତି ରାଜ୍ୟରେ ରାଜା ଯିଏ ଅଛନ୍ତି ଧୃତରାଷ୍ଟ୍ରଙ୍କ ସହିତ ତୁମେ ତାଙ୍କୁ ବିବାହ କରାଇବ କେତେଟା ପିତା ମାତା କହିଲେ ଦେଖିବା ଗୋଟିଏ ନିଜର ଗୋଟେ ସୁନ୍ଦର କନ୍ୟାକୁ କେବେ ହେଲେ କୌଣସି ପିତା ମାତା ଚାହିଁବେ ଗୋଟିଏ ଅନ୍ଧ ସହିତ ବିବାହ କରିବା ପାଇଁ ଅନ୍ଧ ସହିତ ବିବାହ କରିବା ପାଇଁ ଯେତେବେଳେ କହିଲେ ସେତେବେଳେ ସେମାନେ ମନା କରିଦେଲେ ସୁବଳ ରାଜା ସୁବଳ ମନା କରିଦେଲେ ନିଜର କନ୍ୟାକୁ ବିବାହ କରାଇବିନି ବୋଲି ଯେତେ ବଡ଼ ପ୍ରତାପୀ ବଡ଼ ଶକ୍ତିଶାଳୀ ଥିଲେ ପିତାମହ ଭୀଷ୍ମ ତାଙ୍କ ସହିତ ଯୁଦ୍ଧ କରିଥିଲେ ଏବଂ ସମସ୍ତଙ୍କୁ ବନ୍ଦୀ କରିଥିଲେ ଏବଂ ସୁବଳଙ୍କର କନ୍ୟା ଗାନ୍ଧାରୀଙ୍କ ସହିତ ବିବାହଘର କରାଇଥିଲେ ଧୃତରାଷ୍ଟ୍ରଙ୍କୁ ଧୃତରାଷ୍ଟ୍ର ବିବାହ ହେଲେ କିନ୍ତୁ ବନ୍ଦୀ ଭିତରେ ରହିଲେ କିଏ ସୁବଳଙ୍କ ସହିତ ତାଙ୍କର ଯେଉଁ ପୁତ୍ରମାନେ ଶହେ ପୁତ୍ର ବନ୍ଦୀ ଭିତରେ ରହିଲେ ତାଙ୍କୁ ମାରିବା ପାଇଁ ପ୍ରରୋଚନା କରାଗଲା ଶତ୍ରୁତା ଯେହେତୁ ଆମ ରାଜ୍ୟ ସହିତ ମିତ୍ରତା ଲାଭ ନ କରି ଶତ୍ରୁତା ଆଚରଣ କରୁଥିଲେ ଯେହେତୁ ତାଙ୍କ ଝିଅ ସହିତ ଆମେ ଜବରଦସ୍ତ ବିବାହଘର କରାଇଛୁ ଜଣେ ନାରୀଟିଏ ତା ମୁଠରେ ଯେତେବେଳେ ସିନ୍ଦୁର ଲାଗିଯାଏ ସେତେବେଳେ ସିଏ କ'ଣ କରେ ନା ନିଜ ସ୍ୱାମୀକୁ ପତିକୁ ପରମେଶ୍ୱର ବୋଲି ଭାବେ ଗ୍ରହଣ କରି ନେଇଯାଏ କିନ୍ତୁ ଏଠି ରାଜା ସୁବଳ ଗାନ୍ଧର ରାଜା ସୁବଳ ବା ତାଙ୍କ ଶହେ ପୁତ୍ର ପ୍ରତିଶୋଧ ପରାୟଣ ହେଇକି ଥିଲେ ତାଙ୍କୁ ଖାଇବା ପାଇଁ ଦିଅନ୍ତି ଯେଉଁ ଖାଇବା ସମସ୍ତଙ୍କ ପାଇଁ ହେଇପାରିବ ନାହିଁ ଧୀରେ ଧୀରେ ଖାଦ୍ୟ କମେଇଦେଲେ ଦେଖିଲେ ଯେ ଗାନ୍ଧାର ରାଜା ସୁବଳ ଚିନ୍ତା କଲେ ରାଜା ସୁବଳ ଚିନ୍ତା କରୁଛନ୍ତି ଇଏ ଏଭଳି କାର୍ଯ୍ୟ କରୁଛନ୍ତି ଯେଉଁଥିପାଇଁ କି ଆମେ ସମସ୍ତେ ଖାଦ୍ୟ ବିନା ଆହାରରେ ଆମେ ମୃତ୍ୟୁବରଣ କରିବୁ ଚିନ୍ତା କଲେ ତ ଜଣକୁ ତ ବଞ୍ଚିବା ପାଇଁ ପଡ଼ିବ ନା ଜଣକୁ ବଞ୍ଚିବା ପାଇଁ ପଡ଼ିବ ପ୍ରତିଶୋଧ ନେବା ପାଇଁ କିଏ ସେ ବଞ୍ଚିବ ଆଉ ଯିଏ ବଞ୍ଚିବ ସେ ଚାଲାକ୍ ହେଇଥିବା ଦରକାର ମୋ ଶହେ ପୁତ୍ର ଭିତରୁ ମୁଁ ଜଣକୁ ବଞ୍ଚିବି ଯିଏ ଅତ୍ୟନ୍ତ ଚାଲାକ୍ ହେଇଥିବ କିଏ ସେ ଚାଲାକ୍ ପୁତ୍ର କିଏ ସେ ଚାଲାକ୍ ପୁତ୍ର ଜାଣିବା ପାଇଁ ସେ ଚଟାଣରେ ଏକ ଚିତ୍ର ତିଆରି କଲେ ରାଜା ସୁବଳ ଶହେ ପୁତ୍ରଙ୍କୁ ପଚାରିଲେ କିଏ ଏ ଚିତ୍ରକୁ କରିପାରିବ ସବୁ ପୁତ୍ର ଅନେଇଲେ କୌଣସି ପୁତ୍ର ତିଆରି କରିପାରିଲେ ନାହିଁ ସମସ୍ତେ ଭୁଲ କଲେ କିନ୍ତୁ ଶଙ୍କୁନି ସବୁଠାରୁ ସାନ ଥିଲେ ବହୁତ ବିଚକ୍ଷଣ ଥିଲେ ବହୁତ ଚତୁର ଥିଲେ ବହୁତ ଜ୍ଞାନେ ଥିଲେ ଏବଂ ବହୁତ କୌଶଳରେ ନିପୁଣ ଥିଲେ ଶଙ୍କୁନିଙ୍କ ପାଳି ଯେତେବେଳେ ଆସିଲା
ଶଙ୍କୁନି କ'ଣ କଲେ ନା ଦେହରୁ ଖୋଲିଦେଲେ, ନିଜର ପୋଷାକ ଖୋଲିଦେଲେ, ଅଙ୍କା ଯାଇଥିବା ଚିତ୍ର ଉପରେ ପେଟେଇକି ଶୋଇପଡ଼ିଲେ, ଉଠି ଆସିଲେ, ଯେଉଁ ଚିତ୍ର ଚଟାଣରେ କଟାଯାଇଥିଲେ ତେବେ ତାପରେ ଶୋଇପଡ଼ିଲେ ତାଙ୍କ ଛାତିରେ ତିଆରି ହେଇଗଲା। ପୁଣି ଗଲେ ଚଟାଣ ଉପରେ ପୁଣି ଶୋଇପଡ଼ିଲେ, ଯେଉଁ ଚିତ୍ରଟି ତିଆରିକି ଆସିଥିଲା ସେ ଚିତ୍ରଟି ପୁଣି ତାର ପ୍ରତିଛବି ତିଆରି ହେଇଗଲା କେଉଁଠି ଚଟାଣ ଉପରେ। ଏହି ସମୟରେ କ'ଣ କଲେ ନା ଏହି ସମୟରେ ସିଏ ଯେଉଁଠି ଟିକିଏ ଆବଡ଼ା ଖାବଡ଼ା ଥିଲା ତାକୁ ମଧ୍ୟ ସଜାଡ଼ି ଦେଲେ। ନିଜର ବୁଦ୍ଧି ବଳରେ, ନିଜର ଚତୁରତାର ବଳରେ ଅଳ୍ପ ସମୟରେ ସେହିଭଳି ଚିତ୍ରକୁ ସିଏ ଆଙ୍କିକି ଦେଖେଇ ପାରିଲେ ରାଜା ସୁବଳଙ୍କ ପାଖରେ, ମାନେ ପିତାଙ୍କ ପାଖରେ। ପିତା ଦେଖିଲେ ଇଏ ସବୁ ପୁଅ ଠାରୁ ଏଇ ପୁଅଟି ହେଉଛି ବାସ୍ତବରେ ଚତୁର, ଏଇ ପୁଅଟି ମାନେ ବୁଦ୍ଧିମାନ, ଏଇ ପୁଅଟିକୁ ହିଁ ସବୁ ଖାଦ୍ୟ ଖୁଆଇବା। ପିତା ଏବଂ ପ୍ରତିଟି ଭ୍ରାତାମାନେ ସମସ୍ତେ ସେ ମିଶିଗଲେ ଏବଂ ବିଚାର କଲେ ଯେ ଆମକୁ ତ ଆଜି ନହେଲେ କାଲି ମରିବା ପାଇଁ ପଡ଼ିବ, ଜଣେ ବଞ୍ଚୁ ସିଏ ହେଉଛି ଶଙ୍କୁନି। ସମସ୍ତ ଖାଦ୍ୟ ଶଙ୍କୁନି ଦିଆଗଲା ଏବଂ ଶଙ୍କୁନି ସବୁ ଖାଦ୍ୟକୁ ଖାଇଲେ ସମସ୍ତେ ଧୀରେ ଧୀରେ ମରିଯାଉଥାନ୍ତି, ରାଜା ସୁବଳ ବଞ୍ଚିଥାନ୍ତି। ସୁବଳ କହୁଛନ୍ତି, ହେ ପୁତ୍ର ଶଙ୍କୁନି, ଦେଖ କେଡ଼େ ଛଟପଟ ହେଇକି ମୋ ଆଖି ଆଗରେ ମୋ ପୁତ୍ର ମାନେ ମରିଗଲେ, କେବଳ ତମେ ବଞ୍ଚିଛ। ତୁମେ ଦକ୍ଷିଣ ହସ୍ତର ଏଇ ଚାରିଟି ଆଙ୍ଗୁଠି ରଖିଥିବ, ଇଏ ତୁମକୁ ବହୁତ ସହଯୋଗ କରିବ। ଏଇ ଚାରିଟି ଆଙ୍ଗୁଠିକୁ ତୁମେ ପଶା କାଠି ଭାବରେ ବ୍ୟବହାର କରିବ, ବହୁତ ସହଯୋଗ କରିବ। ପିତା ମଧ୍ୟ ଚାଲିଗଲେ। ବନ୍ଦୀ ଭାବରେ କେବଳ ଏକୁଟିଆ ଶଙ୍କୁନି ଥାନ୍ତି, ପ୍ରତିଦିନ ଜଣେ ଦାସୀ ତାଙ୍କୁ ଆଣିକି ଖାଇବା ପାଇଁ ଦିଅନ୍ତି। ଶଙ୍କୁନି ଚିନ୍ତା କରୁଥାନ୍ତି, ବିନା ଅପରାଧରେ ମୋର ପିତା, ମୋର ମାତା, ମୋର ପ୍ରତିଟି ଭାଇମାନେ ମୃତ୍ୟୁବରଣ କଲେ ଏବଂ ମୋ ଭଉଣୀଟା ମଧ୍ୟ ଗୋଟେ ଅନ୍ଧ ସହିତ ବିବାହଘର କରିବାକୁ ପଡ଼ିଲା। କେବଳ ଜଣଙ୍କ ପାଇଁ, ସିଏ ହେଉଛନ୍ତି ପିତାମହ ଭୀଷ୍ମଙ୍କ ପାଇଁ, ଯେଉଁ ପିତାମହ ଭୀଷ୍ମ ନିଜର ଶକ୍ତି ସାମର୍ଥ୍ୟ ବଳରେ ଆମକୁ ବନ୍ଦୀ କରାଇଲା ଏବଂ ମୋ ଭଉଣୀଟା ଗୋଟେ ଅନ୍ଧ ସହିତ ବିବାହ କରାଇଲା, ଆଉ ତାକୁ ମଧ୍ୟ ତୁମେ ଦେଖେଇଦେବ। ତାଙ୍କ ପିତା ସୁବଳ କହିଥିଲେ ତୁମେ ତାକୁ ଦେଖେଇଦେବ, ତାଙ୍କର ବଂଶ ତାଙ୍କରି ଆଖି ଆଗରେ ତାଙ୍କ ବଂଶକୁ ନାଶ କରିବ। ଯେଉଁ ଅହଙ୍କାର ବଳରେ, ଯିଏ ନିଜର ଅହଙ୍କାର ବଳରେ ଅନ୍ୟକୁ ଦୁଃଖ ଦେଇପାରୁଛି ସିଏ ସମାଜରେ ରହିବା ଉଚିତ ନୁହଁ। ଶଙ୍କୁନି ବନ୍ଦୀ ଭିତରେ ଥାନ୍ତି, ଦାସୀ ପ୍ରତିଦିନ ଖାଇବା ଆଣିବାକୁ ଦିଅନ୍ତି, ଏ ଦାସୀ ଜଣକ ପ୍ରତିଦିନ ଖାଇବା ଆଣକୁ ଦିଅନ୍ତି ଏବଂ ସେ ଦାସୀଟି ସବୁ ଦେଖୁଥାନ୍ତି ଯେ ତାଙ୍କର ପିତା କେମିତି ଚାଲିଗଲେ, ତାଙ୍କର ଭାଇମାନେ କେମିତି ଚାଲିଗଲେ, କେବଳ ଶଙ୍କୁନି ବଞ୍ଚିଛନ୍ତି। ଦୁଃଖ ତ ମଣିଷ ଉପରେ ପଡ଼େ, ଜଣେ କାହିଁକି ପ୍ରତିଶୋଧ ପରାୟଣ ହେଲା। ଆଜିର ସମାଜରେ ଯଦି ଆମେ ଲକ୍ଷ୍ୟ କରିବା, ଯଦି ପ୍ରଜାମାନଙ୍କୁ ଉଚିତ ନ୍ୟାୟ ନ ମିଳେ, ତାହେଲେ ପ୍ରଜା ମଧ୍ୟ ପ୍ରତିଶୋଧ ପରାୟଣ ହେଇଯାଏ। ଆଉ ଦ୍ୱିତୀୟ କଥା ହେଲା, ଆପଣମାନେ ଆଉ ଗୋଟିଏ କଥାକୁ ମଧ୍ୟ ମନେ ରଖନ୍ତୁ, ନିଜର ଶକ୍ତି ସାମର୍ଥ୍ୟ ବଳରେ ତୁମେ ରାଜା ହେଇପାର, ମହାରାଜା ହେଇପାର, ସମ୍ରାଟ ହେଇପାର, ଆସନରେ ବସିପାର, କିନ୍ତୁ ସେ ରାଜା ପ୍ରଜାବତ୍ସଳ ରାଜା କି? ରାଜା ସମସ୍ତେ ହେଇପାରିବେ, ରାଜା ପୁତ୍ର ପିତା ରାଜା ହେଇଥିଲେ ତା ପୁତ୍ରକୁ ରାଜା କରେଇ ଦେଇପାରିବ, କିନ୍ତୁ ସେ ରାଜା ପ୍ରଜାବତ୍ସଳ ରାଜା କି? ପ୍ରଜାବତ୍ସଳ ରାଜା ସେତେବେଳେ ହବ ଯେତେବେଳେ ଅନ୍ୟର ହୃଦୟକୁ ଜିଣିପାରିବ, ଜଣେ ଜଣକୁ ସହଯୋଗ କରିପାରିବ। ଯଦି ଆମେ ଜଣେ ଅନ୍ୟ ଜଣଙ୍କୁ ସହଯୋଗ ନ କରିବା, ପ୍ରିୟ ସଜ୍ଜନ, ଏଇଟା ସତ୍ୟ କଥା,
जदि आम जड़े जन को सहयोग न करिबा ताले विकास हो पारिब नाही। जड़े जन सहारा जदि आम न बनिबा तबे किछि हो पारिब नाही। ए दासी जनक आसिकी शंकुनी पाखरे पहुंची गले कौन है तापरे आमे आसंता काली सकाळे ए कथा को श्रवण करिबा। समय कहा को अपेक्षा करे ना तेणुक समय को मध्य आपण माने सदुपयोग करंतु। आउ एही समय ही आपण जेमिति व्यवहार करथिबे आपण सेही भली ए समय आपण को आनंद देव। प्रिय सज्जन आपण माने तो ज्ञानी आपण माने उचनी विचारवंत आपण माने बुझी पारुथिबे एवं आपण माने मध्य आनंद रे कुंतु भज मन भज मन भज मन भज मन भज मन भजु थारे भागवत कथा तुने गाई मुंडे बोली अरु थारे व्यथा तुने गाई मुंडे बोली अरु थारे व्यथा भज मन भज मन भज मन भज मन भज मन भजु थारे भागवत कथा तुने गाई मुंडे बोली अरु थारे व्यथा तुने गाई मुंडे बोली अरु थारे व्यथा तुने गाई